ଆମେ ଯୋଉ ମିନିମମ୍ ପଇସାଟା ଦିଆ ହଉଥିଲା, ମିନିମମ୍ ଯୋଉଟା ତାଙ୍କର ପ୍ରାପ୍ୟ ଯୋଉ ଭତ୍ତା ଦିଆ ହଉଥିଲା, ତାକୁ ଦେଇ ପାରୁନାହାନ୍ତି। ଯୋଉଥିପାଇଁ ଗତକାଲି କବିସୂର୍ଯ୍ୟନଗରରେ ସିଏ ବାଧ୍ୟ ହୋଇ କୀଟନାଶକ ଖାଇ ସିଏ ମୃତ୍ୟୁବରଣ କରିଛନ୍ତି ବୋଲି ଆମେ ଯାହା ଜାଣୁଛୁ। କିନ୍ତୁ ଗୋଟେ ଅତି ଖରାପ ଷ୍ଟେଟ୍ ଅଫ୍ ଆଫେୟାର୍ସ, ଆମେ ୟାକୁ ନିନ୍ଦା କରୁଛୁ। ଆଉ ଆଟଲିଷ୍ଟ ମାନନୀୟ ମୁଖ୍ୟମନ୍ତ୍ରୀ ବହୁତ ବଡ ବଡ କଥା କହୁଛନ୍ତି, ଆଶା କରିବା ଯେ ଯୋଉଟା ସର୍ବନିମ୍ନ ଦାୟିତ୍ୱ, ଆପଣ ତ ଭାଷା ପାଇଁ କିଛି କରିପାରୁନାହାନ୍ତି, ସୁରକ୍ଷା ପାଇଁ କିଛି କରିପାରୁନାହାନ୍ତି, ଆପଣ ଆଟଲିଷ୍ଟ ପଇସା ଅଛି, ପଇସା ଦେଇପାରିବେ। କଣ ଏମିତି ପ୍ରେସର ପଡୁଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଉ କନସର୍ନ ମନ୍ତ୍ରୀଙ୍କ ଉପରେ? ଆପଣ ବର୍ତ୍ତମାନ ସମୟ ଆସିଗଲାଣି, ମାନନୀୟ ମୁଖ୍ୟମନ୍ତ୍ରୀ କ୍ଲାରିଟିର ସହ କହିବେ କେତେ ଜିନିଷ ପାଇଁ ସେ ହାତ ଟେକିକିରି ବସିବେ ରାଜ୍ୟରେ ଯେ ଏଇଟା ଆସିଲେ କେନ୍ଦ୍ରରୁ ଆମେ ବଞ୍ଚିବା। ଆମେ କିନ୍ତୁ ତଥାପି ତାଙ୍କୁ ଆହ୍ୱାନ ଦଉଛୁ ଯେ ଆଜ୍ଞା, ଆପଣଙ୍କର ଏଇଟା ଗୁରୁ ଦାୟିତ୍ୱ। ଯୋଉ ସମାଜ, ଯୋଉ ସରକାର ବୟସ୍କଙ୍କ କଥା ଭାବି ପାରିବନି କି ବୁଝି ପାରିବନି, ସେ ବଙ୍ଗୋପସାଗରରେ ଯାଇ ପଡିବ। ସିଷ୍ଟମାଟିକାଲି ଦିଆ ହଉଥିଲା, ବିଗତ 3ରୁ 4 ମାସ ହେଲାଣି ସେ ଭତ୍ତାଟିକ ଲୋକଙ୍କ ପାଖରେ ପହଞ୍ଚୁ ନାହିଁ। ଏଇଟା ପ୍ରଥମ ମୃତ୍ୟୁର କେସ୍ ନାହିଁ। ଗତକାଲି ଯୋଉଟା କବି ସୂର୍ଯ୍ୟନଗରରେ ହେଲା, ୟା ପୂର୍ବରୁ ମଧ୍ୟ ମା ମାନେ ମାନେ ଯୋଉମାନଙ୍କ ପାଖରେ ଭତ୍ତା ପହଞ୍ଚି ନାହିଁ, ସେ ଏକ୍ସଟ୍ରିମ୍ ଷ୍ଟେପ୍ ନବା ପାଇଁ ପଛେଇ ନାହାନ୍ତି। ଆମେ ଆଶ୍ଚର୍ଯ୍ୟ। ଗୋଟେ ପଟେ ଆଜି ଯୋଉ ଚର୍ଚ୍ଚା ଆମେ କରୁଥିଲେ, ଏ ସରକାର ଫଣ୍ଡ ଖର୍ଚ୍ଚ କରିପାରୁନାହିଁ, ଯୋଉଥିପାଇଁ ଫାଇନାନ୍ସ କମିଶନ ଯୋଉ ଫଣ୍ଡ ଦବା କଥା ତାକୁ କଟୌତି କଲାଣି, କାଟିଲାଣି ଯେ ଏ ତ ଖର୍ଚ୍ଚ କରିପାରୁନାହାନ୍ତି, ୟାଙ୍କୁ କଣ ପଇସା ଦିଆଯିବ। ଅନ୍ୟପଟେ ଆମ ମା ମାନେ, ଆମ ବାପା ମାନେ, ଆମ ଯୋଉ ବୟସ୍କ ଲୋକମାନେ, ବୃଦ୍ଧାମାନେ, ଏମାନେ ସମସ୍ତଙ୍କୁ ତମେ ଯୋଉ ମିନିମମ୍ ପଇସାଟା ଦିଆ ହଉଥିଲା, ମିନିମମ୍ ଯୋଉଟା ତାଙ୍କର ପ୍ରାପ୍ୟ ଯୋଉ ଭତ୍ତା ଦିଆ ହଉଥିଲା, ତାକୁ ଦେଇ ପାରୁନାହାନ୍ତି। ଯୋଉଥିପାଇଁ ଗତକାଲି କବିସୂର୍ଯ୍ୟନଗରରେ ସିଏ ବାଧ୍ୟ ହୋଇ କୀଟନାଶକ ଖାଇ ସିଏ ମୃତ୍ୟୁବରଣ କରିଛନ୍ତି ବୋଲି ଆମେ ଯାହା ଜାଣୁଛୁ। କିନ୍ତୁ ଗୋଟେ ଅତି ଖରାପ ଷ୍ଟେଟ୍ ଅଫ୍ ଆଫେୟାର୍ସ, ଆମେ ୟାକୁ ନିନ୍ଦା କରୁଛୁ। ଆଉ ଆଟଲିଷ୍ଟ ମାନନୀୟ ମୁଖ୍ୟମନ୍ତ୍ରୀ ବହୁତ ବଡ ବଡ କଥା କହୁଛନ୍ତି, ଆଶା କରିବା ଯେ ଯୋଉଟା ସର୍ବନିମ୍ନ ଦାୟିତ୍ୱ, ଆପଣ ତ ଭାଷା ପାଇଁ କିଛି କରିପାରୁନାହାନ୍ତି, ସୁରକ୍ଷା ପାଇଁ କିଛି କରିପାରୁନାହାନ୍ତି, ଆପଣ ଆଟଲିଷ୍ଟ ପଇସା ଅଛି, ପଇସା ଦେଇପାରିବେ। କଣ ଏମିତି ପ୍ରେସର ପଡୁଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଉ କନସର୍ନ ମନ୍ତ୍ରୀଙ୍କ ଉପରେ ଯେ ଯୋଉ ଭତ୍ତାଟା ରେଗୁଲାର ଦବା କଥା? ଆପଣଙ୍କର ଧୃଷ୍ଟତା ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ଯାହା କହିଲେ, ଏଇଟା କଣ ଗ୍ରହଣୀୟ? ମୁଖ୍ୟମନ୍ତ୍ରୀ କଣ କହିଲେ? ମୁଖ୍ୟମନ୍ତ୍ରୀ କହିଲେ ଆମେ ଆମ କାମ କରିଦେଇଛୁ, କେନ୍ଦ୍ର ଯାହା ଦବ ବର୍ତ୍ତମାନ ଦିଆହବ। ଏଇଟା କଣ? ଏଇ ଟାଇପର ଉତ୍ତର ଆଶା କରିବା ପାଇଁ ଲୋକ ଡବଲ ଇଞ୍ଜିନ କଥା ଚିନ୍ତା କରିଥିଲେ? ଯୋଉଠି ଆପଣ ବର୍ତ୍ତମାନ ସମୟ ଆସିଗଲାଣି, ମାନନୀୟ ମୁଖ୍ୟମନ୍ତ୍ରୀ କ୍ଲାରିଟିର ସହ କହିବେ କେତେ ଜିନିଷ ପାଇଁ ସେ ହାତ ଟେକିକିରି ବସିବେ ରାଜ୍ୟରେ ଯେ ଏଇଟା ଆସିଲେ କେନ୍ଦ୍ରରୁ ଆମେ ବଞ୍ଚିବା। ଆମେ କିନ୍ତୁ ତଥାପି ତାଙ୍କୁ ଆହ୍ୱାନ ଦଉଛୁ ଯେ ଆଜ୍ଞା, ଆପଣଙ୍କର ଏଇଟା ଗୁରୁ ଦାୟିତ୍ୱ। ଯୋଉ ସମାଜ, ଯୋଉ ସରକାର ବୟସ୍କଙ୍କ କଥା ଭାବି ପାରିବନି କି ବୁଝି ପାରିବନି, ସେ ବଙ୍ଗୋପସାଗରରେ ଯାଇ ପଡିବ। ଆଶା କରିବା ସେ ରିଅଲାଇଜ କରିବେ ଅତି ଶୀଘ୍ର। ଯୋଉ କହୁଛନ୍ତି 3 ମାସର ଏକାଥରେ ଦେବେ, ସେ କଣ ଦୟା କରିବେ କି? ଅତି ଶୀଘ୍ର, ଯେତେ ଶୀଘ୍ର ହେଇପାରୁଛି, 3 ମାସର ଦେଇ କେମିତି କନଷ୍ଟାଣ୍ଟ ହବ। ତମେ ରାସନ ଦେଇପାରୁନ, ଲୋକେ ମରୁଛନ୍ତି। ତମେ ବିଭିନ୍ନ ସମୟରେ ଠିକ ସମୟରେ ବହି ଦେଇପାରୁନ। ଏ ଜିନିଷ ବି ଯଦି ଦେଇପାରିବନି, ଲୋକେ ଗୋଟେ ସରକାର ଅଛି ବୋଲି ଲୋକେ ଭାବିବେ ନାହିଁ। ଆପଣ ସେଥିପାଇଁ ନିଜ ସମ୍ମାନ ବଞ୍ଚେଇବା ପାଇଁ ଗୋଟେ ଷ୍ଟେପ୍ ଯେତେ ଶୀଘ୍ର ପାରୁଛନ୍ତି ତାକୁ କଲେ ଭଲ ହୁଅନ୍ତା।